ସାର୍ ସବୁବେଳେ ସେ ଅଫିସ କାମରେ ସବୁବେଳେ ଚିନ୍ତା କରିକି ରହୁଥିଲେ, ହସୁନଥିଲେ କି ରୋଷେଇ କରି ଖାଉନଥିଲେ, ଦୁଃଖ କରି ସବୁବେଳେ ଏ କଥା ହିଁ ମୋତେ 2 ମାସ କାଳ ସେ ବିଷୟରେ ହିଁ ଅଫିସ କଥା ହିଁ କହୁଥିଲେ। କ'ଣ କ'ଣ କହୁଥିଲେ ଆକ୍ଚୁଆଲି, ପ୍ରକୃତରେ ଆପଣଙ୍କୁ କ'ଣ କହିଲେ ସେ, ମାନେ ଶେଷଥର କ'ଣ ସବୁ ସବୁବେଳେ କାମ ମୋତେ ଦେଉ, ଏତେ ଏତେ କାମ ଅଫିସ ଲୋକ ଦେଉଛନ୍ତି, ଅଫିସରେ ଫାଇଲ ଯାକ ମୁଁ କେତେ କରିବି, ଆଉ ମୁଁ ପାରୁନି, ନ କଲେ ମୋତେ ଗାଳି କରୁଛନ୍ତି ଅଫିସରେ କିଏ ସାର୍ ସିନିୟର କିଏ ଅଛନ୍ତି ମ୍ୟାଡ଼ାମ କିଏ। ଆଉ କ'ଣ କହୁଥିଲେ ଆକ୍ଚୁଆଲି, କ'ଣ ଏତିକି କଥାରେ ଜଣେ ଲୋକ ଏମିତି ହଠାତ୍ ଗାୟବ ହେଇଯିବ, ଆପଣଙ୍କୁ କ'ଣ ଲାଗୁଛି? ସାର୍ ମୁଁ ତ କଳି ଝଗଡ଼ା ମୋ ସହିତ ନାହିଁ, ମୁଁ ତ ଆମେ ଅଲଗା ରହୁଛୁ, ଆଉ କୁଆଡ଼େ କଳି ଲାଗିବ କ'ଣ ଲାଗିବ, କିନ୍ତୁ ଅଫିସ କଥାରେ ତ 2 ମାସ କାଳ, ନହେଲେ ମୋବାଇଲ ଟାକିଂ କରି ଦେଖନ୍ତୁ ମୁଁ କ'ଣ ମୋ ସହିତ କ'ଣ କ'ଣ କଥା ହେଇଛନ୍ତି ଜଣା ପଡ଼ିଯିବ। ନାଇଁ ନାଇଁ ପ୍ରକୃତରେ ଏମିତି ସେ ଯେଉଁ ଯାଇଛନ୍ତି ଏବେ ଆଜ୍ଞା, ଯେଉଁ କହୁଛନ୍ତି ଆପଣ ଯେ ଅଫିସରେ ଇଏ କରନ୍ତି, ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଗରୁ କଥା ହଉଥିବେ, ହଁ ତ କ'ଣ କଥା ହୁଅନ୍ତି ଅଫିସରେ, କ'ଣ କିଏ ପ୍ରକୃତରେ କ'ଣ କାମ ଥିଲା ତାଙ୍କର, ସେମିତି କିଛି କହନ୍ତି ଯେ? ସେମିତି ସେ କଣ୍ଟ୍ରାକ୍ଟର ମାନଙ୍କର ଫାଇଲ ଏ କାମ ଯାକ, ଆଉ ଏଇ କାମ ହିଁ କହନ୍ତି ସାର୍, ଆଉ କାହା କ'ଣ ଆପଣଙ୍କୁ କ'ଣ ଲାଗୁଛି କ'ଣ ହେଇଥିବ ବୋଲି ଲାଗୁଛି? ସାର୍ କାମ ନ ପାରିବା ପାଇଁ କ'ଣ ହେଇଥିବ, ଆଉ କାମ ନ ପାରି ପାରିଲେନି, ଏତେ କାମ ଦେଲେ କ'ଣ କରିବେ ସାର୍, ସେ ଚିନ୍ତା କରିକି କୁଆଡ଼େ ପଳେଇଥିବେ କି କ'ଣ ହେଇଥିବ ମୁଁ ଆଉ ଜାଣିପାରିନି। କିଏ ସେ ଅଫିସର ସେମିତି କହନ୍ତି ନା ପର୍ଟିକୁଲାର ସେମିତି କିଛି ନା କି ତାଙ୍କର କିଛି ଡେଜିଗ୍ନେସନ କିଛି କୁହନ୍ତି, ସେ କ'ଣ ଅଛନ୍ତି, ସେକ୍ରେଟାରୀ ଅଛନ୍ତି କି ଆଡିସନାଲ ସେକ୍ରେଟାରୀ ଅଛନ୍ତି କି ଡିପାର୍ଟମେଣ୍ଟ ହେଡ୍ ଅଛନ୍ତି? ହଁ ସାର୍ ତାଙ୍କ ଡିପାର୍ଟମେଣ୍ଟରେ କିଏ ହେଡ୍ ଅଛି ଆଡିସନାଲ ସେକ୍ରେଟାରୀ? ଆଜ୍ଞା ହଁ। କ'ଣ ସେଇଟା କ'ଣ କହନ୍ତି ସେ ମ୍ୟାଡ଼ାମ ଜଣେ କିଏ ଅଛି, ମୋତେ ସବୁବେଳେ ଖାଲି ଗାଳି କରୁଛନ୍ତି ଏମିତି କହିବେ ସାର୍, ସେ କିଏ ଗାଳି କଲେ ସହି ପାରନ୍ତିନି, ସେଇଟା ଦୁଃଖ କରି କରି ରହୁଥିଲେ ମନ। ମ୍ୟାଡ଼ାମ କ'ଣ କେଉଁ କେଉଁ ଇଏରେ ଅଛନ୍ତି, ତାଙ୍କର କ'ଣ ପଦବୀ କ'ଣ? ଆଡିସନାଲ ସେକ୍ରେଟାରୀ, ନହେଲେ ଆଉ କିଛି ନାହିଁ ସାର୍, ସେ ତ କାହା ସାଙ୍ଗସାଥି ନାହିଁ, କାହା ସହିତ ମିଶନ୍ତିନି, ଜଣେଇନି, ଘରେ ଘରେ ରହନ୍ତି, ସମସ୍ତେ କହୁଛନ୍ତି ଭଲ ଲୋକ, ମୁଁ ବି ଜାଣିଛି ଭଲ ଲୋକ, ଆଉ ସେ କାହା ସହିତ ଦୁଶ୍ମନୀ ନାହିଁ ସାର୍, କେବଳ ଅଫିସିଆଲି। ଆପଣଙ୍କୁ କ'ଣ ଲାଗୁଛି ତାହେଲେ କ'ଣ ହେଇଥିବ, କାହିଁକି ସେ ପଳେଇଥିବେ, କାହାର ଗାଳି କ'ଣ ସହି ପାରିନଥିବ, ଯେମିତି ହେଇଥିବ କ'ଣ ଆକ୍ଚୁଆଲି ହେଇଥିବ, ସେ ଯାଇଛନ୍ତି ନା ତାଙ୍କୁ କିଏ ନେଇଯାଇଛି ନା ତାଙ୍କର କ'ଣ ହେଇଛି ତାଙ୍କ ସହିତ? ଆଜ୍ଞା କିଏ ନେଇଯାଇଥିବ କାହିଁକି, ଆଉ କ'ଣ କିଛି ଜଣାପଡ଼ୁନି। ଆପଣ ଏଇ ସବୁ ଯେଉଁ ଘଟଣା କହୁଛନ୍ତି ଏ ସଂକ୍ରାନ୍ତରେ ଥାନା କିଛି ତ ସାର୍ ଥାନାରେ ଦେଲୁ, ତାପରେ ଏଟିଏମ୍ କାର୍ଡ଼ ସାର୍ ଘରେ ଅଛି, କେବଳ ଆଇଡ଼ି ପିନ୍ଧିକି ଯାଇଛନ୍ତି, ଆଉ କିଛି ଘର ଜିନିଷ ନେଇନାହାନ୍ତି ସାର୍, ଆଉ ମୋଟରସାଇକେଲ ବି ସିଢ଼ି ତଳେ ଅଛି, ଆଉ ସେଇଟା ଜଣାପଡ଼ୁଛି କିଏ ନେଇଥିବ ନହେଲେ କ'ଣ ହେଇଥିବ କ'ଣ କିଛି ତ ଜଣାପଡ଼ୁନି ସାର୍। ସାର୍ ଥାନାରୁ ସେମିତି ଆମେ ତଦନ୍ତ କରୁଛୁ କହୁଛନ୍ତି ସାର୍, ଯାଇଥିଲି ଆଇଆଇସି ସାର୍ଙ୍କ ସହିତ କଥା ହେଇଥିଲି, ଥାନାକୁ ଯାଇଥିଲି, ସାର୍ ବି ସେମିତି କହିଲେ ସାର୍, 4 ଥର ହେଲାଣି। ଆପଣଙ୍କୁ କ'ଣ ଲାଗୁଛି ଏଠି ରାଜଧାନୀରେ ଆପଣଙ୍କ ସ୍ୱାମୀ? ଆଜ୍ଞା ରାଜଧାନୀର ଯେଉଁଟା ହେଉଛି ରାଜ୍ୟର ସବୁଠାରୁ ମୁଖ୍ୟ ଜାଗା ଯେଉଁଟା କୁହାଯାଏ, ଯେଉଁଟାକୁ କୁହନ୍ତି ଲୋକସଭା ଭବନ ବା ସଚିବାଳୟ କହୁଛନ୍ତି, ହଁ ସାର୍, ସେଇଠି ସେ କାମ କରିକି ଆପଣଙ୍କୁ ଲାଗୁଛି ସେଠି ସେ ଶାନ୍ତିରେ ରହିପାରୁନାହାନ୍ତି, ହଁ ସାର୍, କ'ଣ ଆପଣଙ୍କୁ ଲାଗୁଛି କ'ଣ କେମିତି କ'ଣ ଆପଣ ଚାହୁଁଛନ୍ତି, କାହାଠୁ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ ସାର୍, ତାଙ୍କୁ ନ୍ୟାୟ ମିଳୁ, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ, ମାନେ କାମ ପ୍ରେସର ଏତେ ନ ଦିଆଯାଉ, ଠିକ୍ ସେ ତାଙ୍କ ତଳୁଆ କର୍ମଚାରୀ ଦିଅନ୍ତୁ, ଜଣକୁ ଏତେ କାମ ଦେଲେ ସାର୍ ହେବ କି? ଆଜ୍ଞା ଆପଣ ସେ ଆସିବେ କେଉଁଠି ଅଛନ୍ତି, ଆଜ୍ଞା ତାଙ୍କୁ କେମିତି ଖୋଜାଯିବ ସାର୍, ଅଫିସ ଲୋକ ଏକା ଦାୟୀ, ସେମାନେ ଖୋଜନ୍ତୁ, ଯେଉଁମାନେ ମୋ ସ୍ୱାମୀ ହଇରାଣ କରୁଛନ୍ତି ସେମାନେ ଖୋଜନ୍ତୁ। ଆଜ୍ଞା ଆପଣ କ'ଣ କହିବେ, କ'ଣ ଅପିଲ କରିବେ ଆମକୁ, କ'ଣ କହିବେ ସରକାରଙ୍କୁ? ସାର୍ ମୁଁ କହୁଛି ସେ ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଛି ମୋର ସ୍ୱାମୀକୁ ଜଲ୍ଦି ଜଲ୍ଦି ଖୋଜିକି କୁଆଡ଼େ ହେଲେ ଆଣିକି ଦିଅନ୍ତୁ। ସାର୍ ମୋତେ ଲାଷ୍ଟ ଏପ୍ରିଲରେ କଥା ହେଇଥିଲେ, ତାପରେ ହଠାତ୍ ଶାଶୁର ଫୋନ୍ ଆସିଲା କି ମିସିଂ ଅଛନ୍ତି, ଡିପାର୍ଟମେଣ୍ଟରୁ କଲ୍ ଆସିଥିଲା, ସୋମବାରଠୁ ଯାଇନାହାନ୍ତି ଅଫିସ, ବୁଧବାର ଦିନ କଲ୍ କଲେ ସେ, 25 ତାରିଖ ବୋଧେ ସେଇଟା ଥିଲା, ତାପରେ ଶାଶୁ ଟିକେ ବ୍ୟସ୍ତ ହେଲେ ସାଙ୍ଗେ ସାଙ୍ଗେ ଆସିଲେ, ସହିଦନଗର ଥାନା ଗଲୁ ଆମେ, ରାତି 10:11 ହେଇଗଲା ସେଦିନ ଏଫଆଇଆର ପେପର୍ ସାଙ୍ଗେ ସାଙ୍ଗେ ଦେଲୁ, ଯାହା ପ୍ରାଇମେରୀ ତଦନ୍ତ କଲେ ସେମାନେ ପୋଲିସ, କିଛି ଆମେ ସାର୍ କିଛି ଜାଣିପାରୁନୁ, ତାପରେ ହୋମ୍କୁ ଲେଖିଲୁ, ଜିଏକୁ ଲେଖିଲୁ, ତାଙ୍କ ଡିପାର୍ଟମେଣ୍ଟାଲ କଲ୍ ଆସିଥିଲା ତା ରିପ୍ଲାଏ ଦେଲୁ, ୱିଥ୍ ଟିକେ ସହଯୋଗ କରନ୍ତୁ ବୋଲି ଦେଇଥିଲୁ ଆଉ। ଆପଣଙ୍କୁ କ'ଣ ଲାଗୁଛି ଆପଣ ସେ ଏପ୍ରିଲରେ କଥା ହେଇଥିଲେ, କ'ଣ କଥା ହେଇଥିଲେ? ଏପ୍ରିଲରେ ସାର୍ ମୋତେ କୋଭିଡ଼୍ ହେଇଥିଲା, ସିଏ ସଜେଷ୍ଟ କଲେ କି ଭଲ ରହିବ, ଖାନାପିନା ଠିକ୍ କର, ମୁଁ ବି ଏକୁଟିଆ ରହୁଛି ତ, ସେ କଥା କହିଲେ। ଆର୍ ତାଙ୍କର ଅସୁବିଧା ସମ୍ପର୍କରେ କେବେ କିଛି କହିଛନ୍ତି ଆପଣ? ନା ଶାଶୁ ମୋତେ କହିଛନ୍ତି, ଡିପାର୍ଟମେଣ୍ଟାଲ ସାର୍ ତାଙ୍କର ବହୁତ ପ୍ରେସର ଆସୁଥିଲା, ବିଭିନ୍ନ ପ୍ରକାର ଫାଇଲ୍ ସାର୍, ମାନେ ହୁଏତ ବହୁତ ତାଙ୍କର ସେ ଫାଇଲ୍ଟା ବଡ଼ ଫାଇଲ୍ ହେଇଥିବ,
ଫାଇନାନ୍ସ କ'ଣ ଲାଗୁଛି ଆପଣଙ୍କୁ ସନ୍ଦେହ କ'ଣ କରୁଛନ୍ତି? ସନ୍ଦେହ ସାର୍ ଡିପାର୍ଟମେଣ୍ଟାଲ ଆଡ଼ୁ ତଦନ୍ତ କଲେ ଭଲ ହେବ। ତଦନ୍ତ ମାନେ ସାର୍ ତାଙ୍କର ଉପରସ୍ଥ ଅଧିକାରୀ ଯେଉଁ ସିନିୟର ଅଫିସର ସେକ୍ରେଟେରୀ କଥା ତ କହିହେବନି ସାର୍। ସେକ୍ରେଟେରିଏଟ୍ରୁ ତଦନ୍ତ କଲେ ସବୁ ଡିଟେଲ ଜଣାପଡ଼ିବ କ'ଣ ହେଉଥିଲା। ସେକ୍ରେଟେରୀ ଭିତରେ ତ ସାଧାରଣ ଲୋକ ଯାଇପାରିବେନି, ଖାଲି ଶାଶୁ କହିବା କଥା। ମୋତେ ଥରେ ଦୁଇ ଥର ବି କହିଛନ୍ତି କି ମାନେ ଶ୍ୱଶୁରର ଏୟା ଏୟା ବହୁତ ପ୍ରେସର, ଡାଇବେଟିସ୍ ପେସେଣ୍ଟ, କାମ ତ ଯାହା ହେଲେ କରିବାକୁ ଏମିତି ମୁଁ ସଜେଷ୍ଟ କରେ। ମାନେ ପେସେନ୍ସ ତ ରହିବ, କିଛି ଅସୁବିଧା ନାହିଁ, ଧୀରେ ଧୀରେ ହେବ ସବୁ। ତାପରେ ନା ନା ବହୁତ ପ୍ରେସର ଆସୁଛି, ହୁଏତ ସେ ପ୍ରେସର ପାଇଁ କିମ୍ବା ସେ କଣ୍ଟ୍ରାକ୍ଟ ମାନେ ଦୁନିଆ ପ୍ରକାର ଫାଇଲ୍ ଡିଲ୍ କରୁଥିଲେ ସେ। ନା ସେ ବିଲ୍ ଶାଶୁ ମୋତେ ସାର୍ ଶାଶୁ ସହିତ ମୁଁ କଥା ହେଇଛି, ସେ ଗୋଟେ କ'ଣ ଫାଇଲ୍ ଅଛି, କଣ୍ଟ୍ରାକ୍ଟ ଫାଇଲ୍ ନା କ'ଣ ଗୋଟେ, ସେଇଟା ବଡ଼ ଫାଇଲ୍ଟା, ସେଇଟା ମାନେ ସେଇଟା ବହୁତ କଷ୍ଟ ହେଇଥାଇପାରେ ଫାଇଲ୍ର। ସେଇଟା ଥ୍ରେଟେନିଂ ବି ଆସୁଛି ବୋଲି ଶାଶୁ ମୋତେ କୁହନ୍ତି। ମୁଁ ଯେହେତୁ ଭୁବନେଶ୍ୱର ଅଛି, ମୋତେ ବେଳେବେଳେ ଆସିକି ଚର୍ଚ୍ଚା ମାନେ କଥାବାର୍ତ୍ତା ହଉ। ହୁଏତ ସାର୍ ସେ ଡିପାର୍ଟମେଣ୍ଟାଲଟା ସାର୍ ଟିକେ ତଦନ୍ତ କଲେ ବହୁତ ଭଲ ହେବ। ସାର୍ ଡିପାର୍ଟମେଣ୍ଟାଲରୁ ଯାହା ବି ହଉ, ଡିପାର୍ଟମେଣ୍ଟ ଦାୟୀ ସେ ସବୁ କ'ଣ ହୋଇଛି ନା ନ ହୋଇଛି ସେକ୍ରେଟେରିଏଟ୍ କଥା ତ ଆମେ ଜାଣିବୁନୁ। ସେଇଠୁ ସେ ଆମେ ଡିପାର୍ଟମେଣ୍ଟକୁ ଅପିଲ୍ କରିବୁ କି ଡିପାର୍ଟମେଣ୍ଟ ଯାହା ବି ଶୀଘ୍ର ଟିକେ ତଦନ୍ତ କରିକି ଖୋଜି ଖୋଜାଖୋଜି କରି ଆଣିଦେଲେ ଭଲ ହେବ। ମୁଁ କହୁଛି ସିଏ ତ କାହାକୁ ନିରୁହ ମାନେ ଆଜି ପର୍ଯ୍ୟନ୍ତ ଆଜ୍ଞା କାହାକୁ ପଦେ କହିବା ଲୋକ ନୁହନ୍ତି, ନିରୁହ ମାନେ ସେ ଏକାଏକା ବେଶୀ ପଡ଼ିବା ଦିନଠୁ ମୁଁ ଦେଖୁଛି। ତା ପରବର୍ତ୍ତୀ ସେ ଅନ୍ୟ ଲୋକଙ୍କ ସହ ମିସିଂ ନୁହନ୍ତି ଏତିକି। ଏକ ତ ଅଫିସ୍ ପ୍ରେସର୍ରେ ମୁଣ୍ଡ ମାନେ ବାଲାନ୍ସ ନଥିବା ସତ୍ତ୍ୱେ କୁଆଡ଼େ ଯାଇଥିବେ। ଦୁଇରେ ତାକୁ ଯେଉଁ ଅଫିସ୍ରେ ଯେଉଁ ପ୍ରୋଭାଇଡ଼ର ଫାଇଲ୍ ଯେଉଁ ଥିଲା ତାକୁ କରିବାକୁ ଯେଉଁ ବାଧ୍ୟ କରୁଥିଲେ, ହୁଏତ ସେ ପ୍ରୋଭାଇଡ଼ର କ'ଣ କରିଥିବେ, ତାକୁ କିଡ଼ନାପ୍ କରିଦେଇପାରନ୍ତି କି କ'ଣ, ଏତିକି ହିଁ ମୋର ଡାଉଟ୍ ଲାଗୁଛି। ଆଜ୍ଞା ଦେଖନ୍ତୁ, ଡିପାର୍ଟମେଣ୍ଟକୁ ପାଞ୍ଚରେ ଦିଆହେଲା, ହୋମ୍ ଡିପାର୍ଟମେଣ୍ଟ କଲ୍ଚରାଲ ଡିପାର୍ଟମେଣ୍ଟ ପାଞ୍ଚରେ ଦିଆହେଲା, ପୁଣି 13 ତାରିଖରେ ଜେ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟ କଲ୍ଚର ଡିପାର୍ଟମେଣ୍ଟକୁ ଦିଆହେଲା, ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଆଡ଼ୁ ଶୂନ। ଆଉ 30 ତାରିଖରେ ଦିଆହେଲା ଥାନାରେ, ଥାନାର ବି ଆଜି ପର୍ଯ୍ୟନ୍ତ ରିଜଲ୍ଟ ଶୂନ। ତେବେ ଆମେ ଆଜ୍ଞା ଆମର ତ କିଏ ବେକିଂ ନାହାନ୍ତି, ପୁଣି ସ୍ତ୍ରୀ ଲୋକ ଗୋଟେ ଜଣେ ସେ ଟିଚର କର୍ମରତ ଗାଁରୁ ଆସିକି କୁଆଡ଼େ ଖୋଜିବେ, ଖୋଜ ଖୋଜ ମାନେ ଏଇ ମହାସମୁଦ୍ର ଭୁବନେଶ୍ୱର ଜାଗାରେ କୁଆଡ଼େ ଖୋଜିବେ ଆଜ୍ଞା କୁହନ୍ତୁ। ଫିଲିଙ୍ଗ ଆଜ୍ଞା ମୋ ଡିପାର୍ଟମେଣ୍ଟ ତ ନୁହେଁ, ସେ ତ କୁହନ୍ତି, ଆମେ ତ ଗୋଟେ ଡିପାର୍ଟମେଣ୍ଟ ନୁହେଁ। ବାଟରେ ଆମେ ଯେଉଁ ଚା ଖାଇବାକୁ ଯାଉ, ଦେଖା ହେଲେ ଏମିତି ମୋତେ ଥରେ ଦୁଇ ଥର କହିଛନ୍ତି, ଏମିତି ଦୁଇ ତିନି ଥର ବି କହିଛନ୍ତି। ଅଫିସରେ ବେଶୀ ପ୍ରେସର ହେଉଛି, କାମ ବେଶୀ ଦେଇଛନ୍ତି, ଆଉ ପୁଣି ଡାକିକି ବି ଗାଳି ଦେଉଛନ୍ତି, ଏତିକି କହିଛି।